ଗୋଟେ ଦିନ ଜଣେ ସାଙ୍ଗ ମୋତେ ପଚାରିଲା, "ରେ ସାଙ୍ଗ, ଭଗବାନ ଅଛନ୍ତି ବୋଲି ଆମେ କେମିତି ଜାଣିବା?" ସେଇ ସମୟରେ ତା କଥା ଶୁଣି ମୁଁ ମଧ୍ୟ କନଫ୍ୟୁଜ୍ ହେଇଗଲି ଯେ ତାର ଉତ୍ତର କ'ଣ ଦେବି ବୋଲି ମୁଁ ଭାବିଲି। ହଠାତ୍ ପୁଣି ମୋ ମନକୁ ଗୋଟେ ବିଚାର ଆସିଲା ଯେ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ମୁଁ ହସିକି କହିଲି ଯେ, ସାଙ୍ଗ, ଭଗବାନ ଅଛନ୍ତି ବୋଲି ଆମେ ଏଥିରୁ ଜାଣିପାରିବା ଯେ ଯେମିତିକି ଭଗବାନ ମାନେ ହେଉଛି ଗୋଟେ ବିଶ୍ୱାସ ଏବଂ ସେଇ ବିଶ୍ୱାସ ହେଉଛି ଗୋଟେ ଭକ୍ତି ଏବଂ ସେଇ ଭକ୍ତି ହେଉଛି ଗୋଟେ ପ୍ରେମ ଏବଂ ସେଇ ପ୍ରେମର ନାମ ହେଉଛି ଭଗବାନ। ତ ଏଇ କଥା ଶୁଣି ସାଙ୍ଗ, ମୋ ସାଙ୍ଗ ସେ ବୁଝିପାରିଲା ନାହିଁ। ପୁଣି ମୋତେ ପଚାରିଲା, କେମିତି ବିଶ୍ୱାସ, ଭକ୍ତି, ପ୍ରେମ ଏବଂ ଭଗବାନ କେମିତି ହେଇପାରନ୍ତି? ମୁଁ ପୁଣି ଚିନ୍ତା କରିକି ତାକୁ କହିଲି, ଶୁଣ, ଭଗବାନ ମାନେ ହେଉଛି ଗୋଟେ ଭକ୍ତିର ନାମ। ତ କେମିତି? ଯେମିତି ଗୋଟେ ବିଶ୍ୱାସ ରହିବା ଦରକାର। କାହା ସହିତ ଆମେ ଯଦି କୌଣସି ରିଲେସନସିପ୍ରେ ରହୁଛି, ଗୋଟେ ପୁଅ ହଉ ଗୋଟେ ବା ଝିଅ ହଉ, ତ ତାଙ୍କ ମଧ୍ୟରେ ଗୋଟେ କୌଣସି ସମ୍ପର୍କ ନୂଆ କରି ଗଢ଼ି ଉଠୁଛି, ତ ତାଙ୍କ ମଧ୍ୟରେ ସର୍ବପ୍ରଥମେ କ'ଣ ଆସୁଛି ନା ବିଶ୍ୱାସ ଆସୁଛି। ଦୁଇ ଜଣଙ୍କ ମଧ୍ୟରେ ଯଦି ବିଶ୍ୱାସ ନ ରହିବ, ତେବେ ତାଙ୍କ ମଧ୍ୟରେ ସମ୍ପର୍କ ସେତେ ଷ୍ଟ୍ରଙ୍ଗ ହେବ ନାହିଁ। ତ ବିଶ୍ୱାସ ସବୁଠୁ ପ୍ରଥମେ। କାହାକୁ ଆମେ ନିଜର ବା ଆପଣାର କରିବା ପାଇଁ ହେଲେ ଆମକୁ ତା ଉପରେ ବା ସେ ଆମ ଉପରେ ବିଶ୍ୱାସ କରିବା ଆବଶ୍ୟକ ହୋଇଥାଏ। ସେମିତି ଯଦି ଭଗବାନଙ୍କୁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଗୋଟେ ବିଶ୍ୱାସ ସହିତ ବାଟ ଚାଲନ୍ତୁ, ଭଗବାନଙ୍କୁ ନିହାତି ସାକ୍ଷାତ ମିଳିବ। ତ ଭଗବାନ ମାନେ ହେଉଛି ବିଶ୍ୱାସ। ଯେମିତି ଗୋଟେ ପୁଅ ଏବଂ ଝିଅ ମଧ୍ୟରେ ଗୋଟେ ସମ୍ପର୍କରୁ ଆରମ୍ଭ ହୋଇଥାଏ, ସେ ଦି ଜଣଙ୍କର ସମ୍ପର୍କ, ତ ସେହି ବିଶ୍ୱାସ ଅଛି ବୋଲି ତାଙ୍କ ମଧ୍ୟରେ ଗୋଟେ ପ୍ରେମ ଭାବ ସୃଷ୍ଟି ହେଉଛି। ପ୍ରେମ ମାନେ ହେଉଛି ଭକ୍ତି। ଯଦି ଆମେ କାହାକୁ ଯଦି ଭକ୍ତି ନ କରିବା, ତା କଥା ନ ଭାବିବା, ତାକୁ ଯଦି ଯତ୍ନ ନ କରିବା, ସ୍ନେହ ମମତା ଯଦି ନ କରିବା, ସ୍ନେହ, ମମତା, ଭଲ ପାଇବା, ଏ ସବୁର ନାମ ହେଉଛି ଭକ୍ତି। ତ ବିଶ୍ୱାସ ରହିଲା, ଭକ୍ତି ଦ୍ୱାରା ଆମେ ପ୍ରେମକୁ ପାଇଲେ ଏବଂ ସେଇ ପ୍ରେମର ଯେଉଁ ସମ୍ପର୍କଟା ହେଲା, ସେଇ ସମ୍ପର୍କ ଗୋଟେ ପୁଅ ଏବଂ ଝିଅ ମଧ୍ୟରେ ହେଉଛି ଯେମିତି ବିଶ୍ୱାସ, ଭକ୍ତି ଏବଂ ଭଲ ପାଇବା ଦ୍ୱାରା, ତ ଭଗବାନଙ୍କ ଉପରେ ବି ଯଦି ଆମର ସେଇ ବିଶ୍ୱାସ, ଭକ୍ତି ଏବଂ ଭଲ ପାଇବା ରହିବ, ତେବେ ନିହାତି ଆମେ ଭଗବାନଙ୍କୁ ବି ପାଇପାରିବା ଏବଂ ନିଜର ବି କରିପାରିବା।